ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଫଗାନିସ୍ତାନକୁ କବ୍ଜା କରିବାର ସ୍ୱପ୍ନ ଦେଖି ଆକ୍ରମଣ କରୁଥିବା ତାଲିବାନ ଆତଙ୍କବାଦୀ ଉପରେ ଆଫଗାନ ସେନାର ପ୍ରହାର ଜୋରଦାର କରିଛି। କାହିଁକିନା ତାଲିବାନ ଆତଙ୍କବାଦୀ ଉପରେ ଆକାଶରୁ ବର୍ଷୁଛି ମୃତ୍ୟୁ। ଯାହା ମୁଁ ଏଇଠି କହି ରଖୁଛି, ଯେଉଁଠି ପାକିସ୍ତାନ କଥା ଆମେ କହିପାରିବା, ଯେଉଁଟା ତାଲିବାନକୁ ସେ ସପୋର୍ଟ କରୁଥିଲା, କାରଣ ଗତ କିଛି ଦିନର ଆଫଗାନୀ ସୁରକ୍ଷା ବଳର ଆକାଶ ମାର୍ଗରୁ ଆକ୍ରମଣରେ ଶତାଧିକ ତାଲିବାନ ନିହତ ହୋଇଛନ୍ତି। ଏହିପରି ଅନେକ ଅଞ୍ଚଳକୁ ତାଲିବାନ ମୁକ୍ତ କରିଛନ୍ତି ଆଫଗାନ ସେନା। ଆଫଗାନିସ୍ତାନ ସରକାର ପକ୍ଷରୁ ଟ୍ୱିଟ୍ରେ ଏକ ଭିଡ଼ିଓ ଜାରି କରାଯାଇଛି। ଏଥିରେ ଦେଖିବାକୁ ମିଳିଛି ଯେ କେଉଁଭଳି ଆଫଗାନ ସେନା ବୋମା ଫିଙ୍ଗି ତାଲିବାନ ଆଡ୍ଡାକୁ ଧ୍ୱଂସ କରୁଛନ୍ତି। ଧମାକା ଏତେ ଶକ୍ତିଶାଳୀ ଥିଲା ଯେ ଧୂଆଁ ଚାରିଆଡ଼େ ଆକାଶ ପର୍ଯ୍ୟନ୍ତ ଛାଇ ହୋଇଯାଇଛି। ଆମେ କହିପାରିବା, ଯେଉଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ରହିଛନ୍ତି, ତ ପାକିସ୍ତାନ କଥା ଆମେ କହିପାରିବା, ଯେଉଁଟା ତାଲିବାନକୁ ସପୋର୍ଟ କରୁଥିଲା। କିନ୍ତୁ ପାକିସ୍ତାନ ଏବେ ବର୍ତ୍ତମାନ ସିଚୁଏସନ୍ରେ ମାନିବାକୁ ନାରାଜ ଯେ ନା ମୁଁ କେବେ ବି ସାହାଯ୍ୟ ତାଲିବାନକୁ ସପୋର୍ଟ କରୁନାହିଁ। କାନ୍ଦାହାର ଯେଉଁ ରହିଛି, ଝେରାଇ ଜିଲ୍ଲାରେ ଅନେକ ଆତଙ୍କବାଦୀ ମୃତ୍ୟୁ ଘଟିଥିଲା ବେଳେ ବହୁ ସଂଖ୍ୟାରେ ଆହତ ହୋଇ ମଧ୍ୟ ଜୀବନ ବଞ୍ଚାଇବାକୁ ପଳାୟନ କରୁଛନ୍ତି। ଗତକାଲି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ, ଯେଉଁଥିରେ ତାଲିବାନଙ୍କର 254 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଯାହା ଆଫଗାନିସ୍ତାନର ଆକ୍ରମଣରେ। କାରଣ ଗତ କିଛି ଦିନ ହେବ ଯେଉଁ ଆଫଗାନୀ ଉପରେ ତାଲିବାନ କବ୍ଜା କରୁଥିଲା, ତ ବର୍ତ୍ତମାନ ତାହାର ପ୍ରତିଶୋଧ ନେଉଛି ଆଫଗାନିସ୍ତାନ। ତେଣୁ ଆଫଗାନିସ୍ତାନର ଯେଉଁ କବ୍ଜା କରିବାର ସ୍ୱପ୍ନ ରଖି ଆକ୍ରମଣ କରୁଥିବା ତାଲିବାନ ଆତଙ୍କବାଦୀ ଉପରେ ଆଫଗାନିସ୍ତାନ ପ୍ରହାର ଜୋରଦାର କରିଛି। କାରଣ ବର୍ତ୍ତମାନ ଏତେ ଭୀଷଣ ବେଗରେ ଧୂଆଁ ବହୁଛି ଯେ କାରଣ ତାଲିବାନ ଆତଙ୍କବାଦ ଉପରେ ଆକାଶରୁ ବର୍ଷୁଛି ମୃତ୍ୟୁ ଆମେ କହିପାରିବା। ନିଶ୍ଚିତ ଭାବରେ ଆପଣଙ୍କ ଏଇ ଭିଡ଼ିଓ ଉପରେ ଆପଣଙ୍କର କ'ଣ ମତ ରହିଛି, ଆପଣ କାହାକୁ ସପୋର୍ଟ କରନ୍ତି, ନିଶ୍ଚିତ ଭାବରେ ଆପଣ କ'ଣ ବିଶ୍ୱାସ କରୁଛନ୍ତି, ଇଣ୍ଡାଇରେକ୍ଟଲି ପାକିସ୍ତାନ ସପୋର୍ଟ କରୁଛି ତାଲିବାନକୁ ନା ଆପଣ କାହାକୁ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।